Hello friends, welcome to my channel Yum Odisha. ଆଜି ମୁଁ ମୋର ଫାଷ୍ଟ ରୋଷେଇର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଜହ୍ନି ଆଳୁ ମସଲା, ଯେଉଁଟାକି ବହୁତ ସିମ୍ପଲ୍ ରେସିପି। ଚାଲନ୍ତୁ, ଡେରି କରିବାନି, ରେସିପି ଷ୍ଟାର୍ଟ କରିବା। ଜହ୍ନି ଆଳୁ ତରକାରୀ ପାଇଁ ପ୍ରଥମେ ମୁଁ ଗୋଟେ ପାତ୍ରରେ 10ରୁ 15ଟି ବାଦାମ ମଞ୍ଜି ଏବଂ ଗୋଟେ ଚାମଚ ଚାରୁମଗଜ ଏବଂ ଅଧ ଚାମଚ ପୋସ୍ତ ଏବଂ ଫାଳେ ପିଆଜ କାଟିକି ତାକୁ ସେ ପାତ୍ରରେ ଭେଦେଇକି ରଖିଛି। ଆଉ ତାପରେ ଦୁଇଟି ଆଳୁକୁ କାଟି ରଖିଛି ଏବଂ ଜହ୍ନିକୁ କାଟିକି ତାକୁ ଭଲ ଭାବରେ ଧୋଇକି ରଖିଛି। ଏବଂ ମସଲା ପାଇଁ ମୁଁ ଗୋଟେ ପିଆଜ ଏବଂ ଗୋଟେ ଟମାଟୋକୁ କାଟିକି ରଖିଛି। ତେଲରେ ଫୋଡ଼ନ ଦେବା ପାଇଁ ମୁଁ ଏଠି ଅଧ ଚାମଚ କଳା ଜିରା ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଏବେ ଆମେ ଆଗରୁ ଭେଦେଇ ରଖିଥିବା ଚାରୁମଗଜ ପୋସ୍ତକୁ ଭଲ ଭାବରେ ଗ୍ରାଇଣ୍ଡରରେ ଭଲସେ ଭଲ ଭାବରେ ପେଷ୍ଟ କରିଦେବା। ତା'ର ପୁରା ସ୍ମୁଥ୍ ଗୋଟେ ପେଷ୍ଟ ବନେଇଦେବା ତା'ର। ଦେଖନ୍ତୁ, ପେଷ୍ଟ କେମିତି ବହୁତ ବଢ଼ିଆ ଭାବରେ ସ୍ମୁଥ୍ ହେଇଯାଇଛି। ପୁରା ଏମିତି ପେଷ୍ଟ ବନେଇବେ। ଏବେ ମୁଁ ସେ ପେଷ୍ଟକୁ ଗୋଟେ ପାତ୍ରକୁ କାଢ଼ି ନେଇଛି। ତାପରେ ମୁଁ ଗୋଟେ କଢ଼େଇ ଗରମ କରୁଛି। ସେଥିରେ 2ରୁ 3 ଚାମଚ ତେଲ ଦେଇଦେଉଛି ଏବଂ ତେଲରେ ତେଲ ଗରମ ହେଲା ପରେ କଳା ଜିରା ଏବଂ ଶୁଖିଲା ଲଙ୍କାକୁ ଫୋଡ଼ନ ଦେଉଛି। 10ରୁ 15 ସେକେଣ୍ଡ ହେଲା ପରେ ଆପଣ ପିଆଜ କାଟି ରଖିଥିବା ପିଆଜକୁ ପକାଇ ଦେଇ ଦିଅନ୍ତୁ। ପକାଇ ଦେଲି ମୁଁ ଏଠି ଏବଂ ତାକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ତେଲରେ ଜାରି ଦେବି। ଏବଂ ଏବେ ତାପରେ କାଟି ରଖିଥିବା ବିଲାତିକୁ ମୁଁ ତା ଦେହରେ ଆଡ଼୍ କରିଦେବି। ତାକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଜାରିବି। ଦେଖନ୍ତୁ, ଆମର ପିଆଜ ଏବଂ ଟମାଟୋ ଭଲ ଭାବରେ ଜାରି ହୋଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ କାଟି ରଖିଥିବା ଜହ୍ନି ଆଉ ଆଳୁକୁ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳାଇ ଦେବା, ଯେମିତି ଆଳୁ, ଜହ୍ନି ଏବଂ ଟମାଟୋ, ପିଆଜ ସବୁ ଭଲ ଭାବରେ ମିଶିଯିବ। ଏବେ ଆମେ ଏଥିରେ ଅଧ ଚାମଚ ଲୁଣ ଏବଂ ଅଧ ଚାମଚ ହଳଦୀ ଦେଇଦେବା। ମୁଁ ଏଠି ଅଧ ଚାମଚ ଲୁଣ ଦେବି ଏବଂ ପରେ ଆଉ ଥରେ ତାକୁ ଚାଖିକି ସ୍ୱାଦ ଅନୁସାରେ ମୁଁ ପରେ ଯାହା ଲୁଣ ଲାଗିବ ମୁଁ ପରେ ତା ଦେହରେ ଆଡ଼୍ କରିବି। ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇଲା ପରେ ଆମେ ତାକୁ ଏକ ଢାଙ୍କଣା ସାହାଯ୍ୟରେ ଢାଙ୍କି ଦେବା। 10 ମିନିଟ୍ ପାଇଁ ଆମେ ତାକୁ ଲୋ ମିଡ଼ିୟମ୍ ହିଟ୍ରେ ବସେଇ ଦେବା। 10 ମିନିଟ୍ ହୋଇଗଲାଣି। ଏବେ ଆମେ ଢାଙ୍କଣା ଉଠେଇକି ଦେଖିବା ଆମର ଆଳୁଟି ସିଝିଛି ନା ନାହିଁ। ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ 5 ମିନିଟ୍ ପାଇଁ ପୁଣି ଥରେ ଢାଙ୍କି ଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କଣାଟି ଖୋଲିଦେବା ଏବଂ ତାକୁ ଆଉ ଥରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା ଏବଂ ଆଳୁଟିକୁ ଚେକ୍ କରିବା ଆଳୁ ସିଝିଲା କି ନାହିଁ। ଆଳୁ ସିଝିନି। ଏବେ ଆମେ ଆଉ ତାକୁ 5 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ଦେଇ ଢାଙ୍କୁଣି ଦେବା। ଗ୍ୟାସ୍ଟିକୁ ଆମେ ପୁରା ସିମ୍ ରଖିବା, ନହେଲେ ତଳେ ଲାଗିଯାଇପାରେ। ମଝିରେ ମଝିରେ ଚେକ୍ କରୁଥିବା। 5 ମିନିଟ୍ ହେଇଗଲା। ଏବେ ଆମେ ଦେଖିବା ଆମର ଆଳୁ ଆଉ ଜହ୍ନି ଭଲ ଭାବରେ ସିଝିଲା ନାହିଁ। ପୁରା ବଢ଼ିଆ ଭାବରେ ସିଝି ଯାଇଛି ଆଳୁ ଆଉ ଜହ୍ନି। ଏବେ ଆମେ ଆଗରୁ ବାଟି ରଖିଥିବା ଚାରୁ ମଗଜ ପିଆଜର ପେଷ୍ଟକୁ ସେଥିରେ ଦେଇଦେବା ଏବଂ କିଛି ପାଣି ସେଇ ତାଟିଆ ଧୋଇକି ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲା ପରେ ତାକୁ କିଛି କିଛି ସମୟ ପାଇଁ ସ୍ଲୋ ହିଟ୍ରେ ବସେଇଦେବା ଏବଂ ମଝିରେ ମଝିରେ ଚେକ୍ କରୁଥିବା, ନହେଲେ ତରକାରୀଟି ଆମ ତଳେ ଲାଗିଯାଇପାରେ। 10 ମିନିଟ୍ ହେଇଛି। ଏବେ ମୁଁ ତାକୁ ଟିକେ ଢାଙ୍କଣା କାଢ଼ିକି ଚେକ୍ କରିବି। ଟିକେ ଝୋଳ, ବେଶୀ ଝୋଳ ଅଛି ଏବଂ ମୁଁ ତାକୁ ଆଉ 10 ମିନିଟ୍ ପାଇଁ ଭଲସେ ଢାଙ୍କି ଦେବି। 10 ମିନିଟ୍ ହେଇଗଲାଣି। ଏବେ ମୁଁ ଖୋଲିକି ଦେଖିବି ଆମର ଜହ୍ନି ଆଉ ଆଳୁ ତରକାରୀ ଭଲସେ ହେଇଛି ନା ନାହିଁ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଟେକ୍ସଚର୍ ଆସିଛି, କେତେ କେତେ ବଢ଼ିଆ ଭାବରେ ତରକାରୀଟି ପୁରା ଝୋଳ ସବୁ ମରିଯାଇଛି ଏବଂ ଦେଖିପାରୁଥିବେ କି ସୁନ୍ଦର ଟେକ୍ସଚର୍ ଆସିଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଆପଣ ବି ନିଜେ ଘରେ ଟ୍ରାଏ କରନ୍ତୁ ଏବଂ କୁହନ୍ତୁ କମେଣ୍ଟରେ କେମିତି ଲାଗୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ଘରେ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।